हाय सांग मैंने नमस्कार जय जगन्नाथ आम इतिस्थित चैनल को आपण मानक स्वागत आशा करुच्चे समस्ते बहुत ही भलि थे आशी थे आम मैंने ये बहुत भलि अच्छु तो चलतु आज दिन जाकर भिडियो कौन सब रोच कौन ना दिन केमी कटुच्छे कौन सब हो तो आपण मान सहित मुयार करी भिडियो को कंटिन्यू देखु तो चलतु आग को बढ़िया आज ब्लॉग टी स्टार्ट करवा हाय सांग मैंने नमस्कार जय जगन्नाथ देखते मो मामा दीटा सिंह बोली आज मोर एग्जाम अच्छे रिडिंग एग्जाम आज मुझे पढ़ी ताने मुझे रेडी स्कूल जी मैगी मैगी खाई ड्रेस ସାଙ୍ଗ ମାନେ ଆଜି ହେଲା ସ୍ଥିତିର ଏକ୍ଜାମ୍ ତ ସିଏ ଏକ୍ଜାମ୍ ଦେବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି ଆଉ 14ରୁ ଏବେ 26 ତାରିଖ ପର୍ଯ୍ୟନ୍ତ ତା'ର ଏକ୍ଜାମ୍ ଅଛି ତ ସିଏ ପୁରା ରେଡ଼ି ହେଇଯାଇଛି ଏବେ ଆସିକି ଟାଇମ୍ ହେଇଗଲାଣି ଯିବାର ତ ସିଏ ରେଡ଼ି ହେଇକି ଅଛି ତା ବାପା ଆସୁଛନ୍ତି ସେ ତା ବାପା ଯିବେ ଛାଡ଼ିବା ପାଇଁ ପୁରା ରେଡ଼ି ଏକ୍ଜାମ୍ ଭଲସେ ଦେବୁ କି ଖୁସି ସେ ଖାଇବା ପାଇଁ ଆସିଗଲାଣି ବାଏ ଏକ୍ଜାମ୍ ଭଲସେ ହେଲା ଯା କାଉଟା ଏଠି ରାବି ରାବି କି ସାଡ଼େ ପଳେଇଲା ଖାଇବା ପାଇଁ ଦିଆ ହେଇନି ବାଏ ସକାଳୁ ଗଲା ପରେ ଆଉ ଏବେ ମୋର ସବୁ କାମ ସରିଲା ଜଷ୍ଟ ସବୁ କାମ ସାରିକି ଏବେ ଆସିଲି ପୂଜା ବି ସରିଲା ଦେଇକି ତ ସବୁ କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଏବେ ଖାଇନାହିଁ ମୁଁ କିଛି ବି ତ ଚାଲନ୍ତୁ ଖାଇନେବା ଆଜି ସକାଳୁ ଜଳଖିଆ ବି କିଛି ବନେଇନି ତ ଇଏ ଯାଇଥିଲେ ସ୍ଥିତିକୁ ଛାଡ଼ିବା ପାଇଁ ତ ଜଳଖିଆ ନେଇ ଆସିଛନ୍ତି ଇଟିଲି ଆଉ ବରା ଚାଲନ୍ତୁ ଫାଷ୍ଟ ଖାଇନେବା ଭୋକ ଆସିଲାଣି ଏଠି ବରା ଆଉ ଇଟିଲି ଚଟଣି ଆସିଯାଇଛି ଆଡ଼େ ବସିକି ଖାଉଛନ୍ତି ଘରେ ଅଛନ୍ତି ରାତି ଥରେ ଡ୍ୟୁଟି ଥିଲା ଯାଇଥିଲେ ତ ଆସିଲେ ଚାଲନ୍ତୁ ଖାଇ ଖୁଆ ନେବା କୁଣ୍ଡା ଦେଖିବା କେମିତି ଟେଷ୍ଟ ହେଇଛି କଣ ଦେଲେ ତତେ ୱାଟର ବଟଲ କଣ ପାଇଁ ଦେଲେ କିଛି କହିନାହାନ୍ତି ତାହେଲେ ଦେଲେ ଥ୍ୟାଙ୍କ ୟୁ କହିଛୁ ନା ଥ୍ୟାଙ୍କ ୟୁ ମ୍ୟାମ୍ କହିଛୁ ୱାଟର ବଟଲ ଆଉ ଏଟା ବର୍ଥଡେ ବଏଲ ଜିନ୍ସ କ'ଣ ସେଟା ସ୍ୱପ୍ନ ସ୍ୱପ୍ନ ଖୋଲିବା କାହାର ବର୍ଥଡେ ଥିଲା କି ଆଜି ସ୍ୱପ୍ନର ଦେଇଛି ଖୋଲିବା ଆଉ ଖୋଲୁଛୁ କ'ଣ ପାଇଁ ତୋର ତ କେତେ ସାରା ଅଛି ନା ରଖିଦେ ଏଇଟା ଗୋଟେ ପତ୍ର ତା ଭିତରେ ରହିଲା ଏତିକି ବାହାରିଆ ଖାଦ୍ୟ ସକାଳୁ ଇଟିଲି ବଡ଼ା ତାପରେ ଦ୍ୱିପହର ବେଳେ ଆଉ କିଛି ନାହିଁ ତାପରେ ପୁଣି ଚାରିଟାରେ ସାଢେ ଚାରିଟା ପାଞ୍ଚଟାରେ ପୁଣି ସମସ୍ତ ପୁଣି ବାହାରିଆ
ପିଲାଟାକୁ ଟିକେ ଦେଖ, ତା ପାଇଁ ଗୋଟେ ଅଣ୍ଡା ସିଝେଇକି ରଖିଥିଲି, ତା ପାଇଁ ଗୋଟେ ଅଣ୍ଡା ସିଝେଇକି ରଖିଥିଲି ଖାଇବ ବୋଲି ସ୍କୁଲରୁ ଆସିଲା ପରେ ମୋତେ ସେ ଛଡ଼େଇବା ପାଇଁ ଦେଉନି, ନିଜେ ଛଡ଼େଇକି ଖାଉଛି। ସାଙ୍ଗମାନେ ଏବେ ଆସିକି ଟାଇମ୍ ହେଲାନି 5:45, ଆମର ଏଠି ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି, କେତେ ଫାଙ୍କା ଅଛି ଏବେ ବି, ତ ସନ୍ଧ୍ୟା ହେବା ଟାଇମ୍ 6:35-40 ପାଖାପାଖି ଏମିତି ସନ୍ଧ୍ୟା ହେଉଛି। ତ ମୁଁ ଏବେ ଆସିକି ଟିକେ ବାହାରେ ଛିଡ଼ା ହେଇଛି, ଏମିତି ବୁଲୁଛି। ଏବେ ସନ୍ଧ୍ୟାବେଳେ ଟିକେ ବୁଟ ମୁଗ, ଯେଉଁ ବତରା ବୁଟ ମୁଗ ଥିଲା, ତ ତାକୁ ଭାବିଲି ଚାଟ୍ କରି ଖାଇଦେବା, ତ ସନ୍ଧ୍ୟା ବେଳେ ହେଇଯିବ। କାକୁଡ଼ି ପିଆଜ ସବୁ ପକାଇ ଦେଇଛି, ଲେମ୍ବୁ, ଚାଟ୍ ମସଲା, କଞ୍ଚାଲଙ୍କା କାଟିକି ରଖିଛି, ସ୍ଥିତିର କାଢ଼ିଲା ପରେ କଞ୍ଚାଲଙ୍କା ଦେବି। ସାଙ୍ଗ ମାନେ ଏବେ ଆସିକି ଟାଇମ୍ ହେଲାଣି 10:15, ଆଜି ଟିକେ ଲେଟ୍ରେ ଖାଇବୁ, ଏବେ ଖାଇବା ପାଇଁ ଆମେ ବସିଛୁ। ଆଜି ରାତିରେ ବି ରୋଷେଇ ବନ୍ଦ, ମାନେ ଆଜି ଦିନ ଯାକ ରୋଷେଇ ହିଁ ବନ୍ଦ, ନା ସକାଳୁ ହେଇଛି, ନା ଦ୍ୱିପହରେ, ନା ରାତିରେ, ପୁରା ସକାଳରୁ ରାତି ପର୍ଯ୍ୟନ୍ତ ବାହାର ଖାଇବା ହେଇଛି, ମାନେ ଦ୍ୱିପହରେ ଲଞ୍ଚ ତ ଆଜି ହେଲାନି, କିନ୍ତୁ ଆଜି ବୁଧବାର ଥିଲା, ତ ରାତିରେ ବି ଆସିଲା ଚିକେନ୍ ବିରିୟାନୀ। ସମସ୍ତେ ଆଜି ସନ୍ଧ୍ୟା ଦ୍ୱିପହର ବେଳେ ଖାଇନଥିଲେ କେହି ବି, ତ ଇଏ ତ ତାର ଦିନ ସକାଳୁ ଯାହା ନେବା କଥା ନେଇକି ଯାଇଥିଲା, ସେଥିପାଇଁ ରାତିରେ ବିରିୟାନୀ ମଗାଇଦେଲେ ଖାଇବୁ ବୋଲି। ଆଜି ପୁରା ଦିନ ଯାକ ଛୁଟି ମିଳିଗଲା, ମାନେ ଟୋଟାଲି ବନ୍ଦ ହେଇଗଲା, କିଛି ବି ହେଲାନି, ସବୁ ଜଳଖିଆ ଟିଫିନ୍ରେ ଯେଉଁ ଲଞ୍ଚ ନେଇଥିଲା ବନେଇଥିଲି ଆଜି, ସକାଳୁ ଅଣ୍ଡା ବନେଇଥିଲି, ଅଣ୍ଡା ସିଝେଇଥିଲି ଆଉ ପଲଉ ବନେଇଥିଲି। ବେଶୀ କି ନାହିଁ ରେ, ଅଳ୍ପ ଦେଇଛି, ଯାହା ଖାଉଛୁ ଏଇଠି ଦେଖ, ସେ ଚିକେନ୍ ବିଲକୁଲ ବି ନେଇନି, ଚିକେନ୍ ଖାଏନି, ଆଉ ଦେ ନା ସେତିକି, ଟିକେ ଖାଆନ୍ତୁ ସେତିକି ଖା। ସାଙ୍ଗମାନେ ଏବେ ତ ଖାଇବା ପାଇଁ ବସି ପଡ଼ିଲୁଣି, ରାତି ବି ହେଲାଣି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ପୁଣି ଆସିବି ଗୋଟେ ନେକ୍ସଟ ବ୍ଲଗ୍ ନେଇକି। ତ ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।